କଟକ ବାରଙ୍ଗ ବ୍ଲକ ଅଧୀନ ଭାଲୁଙ୍କା ଶବର ସାହି ସ୍ଥିତ ବିଶ୍ୱବାସୁ ଶବର ପଡ଼ିଆରେ ପବିତ୍ର ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଭାଲୁଙ୍କା ଶବର ସାହିର ଗାଁ ମୁଖିଆ ଖତି ନାୟକ, ମୁରଲୀଧର ନାୟକ, ପରମାନନ୍ଦ ବେହେରା, କେଦାର ନାୟକ, ବଟିଆ ନାୟକ, ଜଗନ୍ ନାୟକ, ଗୋବିନ୍ଦ ନାୟକ, ଲିପୁ ନାୟକ, ଦିଲ୍ଲୀପ ନାୟକ, କାଥିଆ ନାୟକ ଓ ସାହିର ଛୋଟ ପିଲା ଓ ମହିଳାମାନେ ରହି ଅଗ୍ନି ଉତ୍ସବ ପାଳନରେ ସାମିଲ ହୋଇଥିଲେ। ଏଥିରେ ବହୁ ଆଦିବାସୀ ଯୋଗ ଦେଇ ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ରିପୋର୍ଟ ନାଗ୍ରାସ ନ୍ୟୁଜ।